ବଳଭଦ୍ର ଯାଇସାରିଲେଣି, ସୁଭଦ୍ରା ମା ଯାଇସାରିଲେଣି, କାନ୍ତ ନବାସିନୀ ମା ସୁଭଦ୍ରା ଯାଇସାରିଲେଣି, ଏବେ ଆସୁଛନ୍ତି ମା ଜଗପ୍ରଭୁ ଜଗନ୍ନାଥ କାହିଆ ଲଗାଇ ହଲି ହଲି କରି ଭାବ ବିନୋଦୀ ଆସୁଛନ୍ତି। ଆଜି ରଥକୁ ଦେଖିବେ, ଭଗବାନଙ୍କୁ ଦର୍ଶନ ଦେବେ। ଏଇ ମୁଁ କ୍ୟାମେରା ପର୍ସନକୁ କହୁଛି, ଦେଖିବେ କିଭଳି ଭାବରେ ପ୍ରଭୁ ଜଗନ୍ନାଥ ଆସୁଛନ୍ତି। ଲଗେଇ ଲୀଳା ଲଗେଇ ଟାହିଆ ହଲେଇ ଆସ୍ତେ ଆସ୍ତେ ଆସୁଛନ୍ତି। ମୁଁ ଆମ ପାଖରେ ଜଣେ ଆସନ୍ତି ଘୋଷକ ଅଛନ୍ତି, ତାଙ୍କୁ କହିବି ଯେ ଆଜିର ଯେଉଁ ଘୋଷଯାତ୍ରା କିଭଳି ଭାବରେ ଚାଲିଛି, ଏଇ ଯେଉଁ ଘୋଷଯାତ୍ରା ତାତ୍ପର୍ଯ୍ୟ କ'ଣ, ଏଇ ଘୋଷଯାତ୍ରା ତାତ୍ପର୍ଯ୍ୟ କ'ଣ, ଆଉ ପ୍ରଭୁ ଜଗନ୍ନାଥ ଯେତେବେଳେ ଆସୁଛନ୍ତି କେମିତି ଆସୁଛନ୍ତି, ଆଜିର ଏଇ ଯେଉଁ ଘୋଷଯାତ୍ରା ଉପରେ ଆପଣ ଟିକେ କୁହନ୍ତୁ। ଜୟ ଜଗନ୍ନାଥ। ଆଜିର ଏଇ ଘୋଷଯାତ୍ରାରୁ ହରିହର କ୍ଷେତ୍ର ମାହାଳରୁ ଆପଣମାନେ ଦେଖୁଛନ୍ତି କାଳିଆ ସାଆନ୍ତ ଝୁଲି ଝୁଲି ଆସୁଛନ୍ତି, ପହଣ୍ଡିରେ ଆସୁଛନ୍ତି। ସତ ଯେମିତି ଝୁଲିବା ଆଗ ପଛ ହେଇ ଅତୀତ ବର୍ତ୍ତମାନ ଭବିଷ୍ୟତକୁ ସମସ୍ତଙ୍କୁ ମନେ ପକାଉଛନ୍ତି। ହେ ମୋର ଭକ୍ତଗଣ, ମୁଁ ପାଖରେ ଅଛି, ମୁଁ ଦୟାର ସାଗର, ସମସ୍ତଙ୍କୁ ଦୟା କରିବି, ବ୍ୟସ୍ତ ହୁଅନି। ବର୍ତ୍ତମାନ ଦେଖନ୍ତୁ ଓଡ଼ିଆ ସଂସ୍କୃତି ଓ ଜାତିର ପ୍ରତୀକ ଭାବରେ ଧୀରେ ଧୀରେ ଆସୁଛନ୍ତି। ଆଗରେ ଓଡ଼ିଶୀ ନୃତ୍ୟ କରୁଛନ୍ତି, ଘଣ୍ଟୁଆମାନେ ଘଣ୍ଟ ଦେଉଛନ୍ତି, ସେବକମାନେ ତାଙ୍କର ସେବା ଖୋଜା କରୁଛନ୍ତି, ଦୈତାପତିମାନେ ତାଙ୍କର କାମରେ ମଧ୍ୟ ରହୁଛନ୍ତି। ଏଇଠି ସୂଚାଇ ଦେବାକୁ ଚାହେଁ, ଏହି ପୀଠରେ ଯେଉଁ ଭକ୍ତମାନେ ଆଜି ଆସି ପହଞ୍ଚିଛନ୍ତି ସେମାନଙ୍କୁ ହେ ମହାବାହୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କର, ସମସ୍ତଙ୍କର ସ୍ୱପ୍ନକୁ ସାକାର କର। ଏତିକି ହିଁ ହରିହର ପୀଠରୁ ଆଜି ଏଇ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ଆଶା କରୁଛି ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ହେ ମଣିମା ସମସ୍ତଙ୍କର ସୁଖର ସାଗର, ସମସ୍ତଙ୍କ ସ୍ୱପ୍ନ ସାଗରକୁ ସାର୍ଥକ କର, ସମସ୍ତଙ୍କୁ ସୁଖରେ ରଖ, ଆଶୀର୍ବାଦ କର। ସମସ୍ତଙ୍କର ପରିବାର ପ୍ରତି ଆପଣଙ୍କ ରତ୍ନ ସିଂହାସନରୁ ଝଡ଼ି ପରୁ ଚନ୍ଦନ ଚର୍ଚ୍ଚିତ ଆଶୀର୍ବାଦ। ଏତିକି ହିଁ କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଣୁଥିଲେ ଆମର ଘୋଷ କହୁଥିଲେ ଯେ ପ୍ରଭୁ ଜଗନ୍ନାଥ କିଭଳି ଲୀଳା କରିକି ଆସୁଛନ୍ତି, ପ୍ରଭୁ ଜଗନ୍ନାଥ କିଭଳି ହଲି ହଲି କରି ଆସୁଛନ୍ତି, ଆଜି ଭକ୍ତଙ୍କୁ ଦର୍ଶନ ଦେବେ। ନନ୍ଦୀ ଘୋଷ ଉପରେ ଭକ୍ତ ତାଙ୍କୁ ଦେଖିବେ, ପାପ ନାଶନ କରିବେ, ତାଙ୍କୁ ଦର୍ଶନ କରିବା ମାତ୍ରେ ଦୂରିତ ପାପ ନାଶନ ହୁଏ। ତେଣୁ ବର୍ଷକରେ ମହାପ୍ରଭୁ ଥରେ ଆସନ୍ତି, ଏହି ପାପ ନାଶନ ଏହି ପାପୀମାନଙ୍କର ପାପକୁ ନାଶନ କରିବା ପାଇଁ ଏ ରଥରେ ରଥାରୂଢ଼ ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏବେ ଦେଖୁଛନ୍ତି, ମୁଁ କ୍ୟାମେରାମାନଙ୍କୁ କହିବି ଦେଖିବେ କିଭଳି ଭାବରେ ଘଣ୍ଟୁଆ ନାଚୁଛନ୍ତି, ନାଟୁଆ ନାଚୁଛନ୍ତି, ଗୋଟି ପୁଅ ନାଟ ହେଉଛି, କୃଷ୍ଣ ବଳରାମ ଅଛନ୍ତି, ହନୁମାନ ଅଛନ୍ତି, ଘଣ୍ଟ ବାଜୁଛି, ବାଦଳ ବାଜୁଛି, ଘଣ୍ଟା ବାଜୁଛି, ସମସ୍ତେ ହୁଳହୁଳି ପଡ଼ୁଛି, ସମସ୍ତେ ଏକ ସ୍ୱରରେ ପ୍ରଭୁ ଜଗନ୍ନାଥଙ୍କର ଗୁଣଗାନ କରୁଛନ୍ତି। ଆଜି ଏଇ ଯେଉଁ ହରିହର କ୍ଷେତ୍ର ମାହାଳ ଆଜି ଏକାକାର ହୋଇଯାଇଛି, ଭକ୍ତମାନଙ୍କର ଯେଉଁ ଚାଲିଛି ଭକ୍ତମାନଙ୍କର ଭକ୍ତ ଆଉ ଭଗବାନ ଏଠି ଏକାକାର ହୋଇଛନ୍ତି। ଆଜି ହରିହର କ୍ଷେତ୍ର ଏକ ପାଲଟିଛି, ଗୋଟେ ସ୍ୱର୍ଗପୁର ଭଳି ପାଲଟିଛି। ଭକ୍ତମାନେ ଆଜି ଭଗବାନଙ୍କୁ ଦର୍ଶନ କରିବେ, ଭଗବାନ ଭକ୍ତମାନଙ୍କୁ ଆଶୀର୍ବାଦ କରିବେ, ଏହିଭଳି ଭାବରେ ଆଜି ଚାଲିଛି। ମୁଁ କ୍ୟାମେରାମାନଙ୍କୁ କହୁଛି ଦେଖେଇବାକୁ ଯେ ଜଗନ୍ନାଥ କିଭଳି ଭାବରେ ପହଣ୍ଡି ହେଉଛନ୍ତି, ପହଣ୍ଡି ଭିତରେ ଭଗବାନଙ୍କର କିଭଳି ନୀଳା ଲାଗିଛନ୍ତି। ଆସୁନାହାନ୍ତି, ରହୁଛନ୍ତି, ମନ୍ଦିର ଛାଡ଼ିବାକୁ ଇଚ୍ଛା ନାହିଁ, ରଥକୁ ଯିବାକୁ ଇଚ୍ଛା ଅଛି କିନ୍ତୁ ମନ୍ଦିର ଛାଡ଼ିବାକୁ ଇଚ୍ଛା ନାହିଁ। ଏହିଭଳି ପରିସ୍ଥିତିରେ ପ୍ରଭୁ ଜଗନ୍ନାଥ ଆଜି ଅଛନ୍ତି, ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି, ଏହିଭଳି ଭାବରେ ଚାଲିଛି। ଆଜି ଆଉ ଟିକେ ପରେ ମହାପ୍ରଭୁ ରଥାରୂଢ଼ ହେବେ, ଭକ୍ତ ରଥ ରେଡ଼ି, ପଥ ରେଡ଼ି, ଦର୍ଶକ ରେଡ଼ି, ଭଗବାନଙ୍କୁ ଦର୍ଶନ କରି ଭଗବାନଙ୍କର ଦୌଡ଼ି ରଥ ଦୌଡ଼ିକି ଟାଣି ଧନ୍ୟ ହେବେ। ପାଟକୁରାରୁ ଧୀରେନ୍ ମିଶ୍ର, ଅର୍ଗସ ନ୍ୟୁଜ୍।